ଭରତପୁର ଥାନା ଘଟଣା ବର୍ତ୍ତମାନ ସବୁ ମାହୋଲରେ ଚର୍ଚ୍ଚା ସୃଷ୍ଟି କରିଛି। ଯେଉଁ ଘଟଣା ଘଟିଛି ତାହା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠିନି ଏବଂ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି। ଯେଉଁ ସେଦିନ ଘଟଣା ହୋଇଥିଲା ସେହି ଘଟଣାର ମୁଖ୍ୟ କାରଣ ଯାହା ଏଠାରେ CCTV ଯାହା ଲାଗିନଥିବା ଯାହା ଶୁଣିବାକୁ ମିଳିଥିଲା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏହି ଘଟଣା ପରେ ବର୍ତ୍ତମାନ ଏଇ ଯେଉଁ ତାର ଆପଣ ଦେଖୁଛନ୍ତି ଏ ତାର ହେଉଛି CCTVର ଯେଉଁ ୱାୟାର ଗୁଡ଼ିକ ରହିଛି ତାକୁ ସିଧାସଳଖ ଭାବରେ ଏଠି ଇନଷ୍ଟଲ କରାଯିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏଠି ଯେଉଁ ଧୂଳି ପଡ଼ିଛି ଉପରେ ମଧ୍ୟ ଯେଉଁ ଆପଣ ଗର୍ତ୍ତ ଦେଖୁଛନ୍ତି ସେଇ ଗର୍ତ୍ତ ଗୁଡ଼ିକ ଜାଗାରେ ଲାଗିବ CCTV। ଆପଣଙ୍କୁ ଆଉ ବି କିଛି ଦେଖିବା ପାଇଁ ଚାହିଁବି କି ଏଇ ଯେଉଁ ଗୋଟିଏ ବଡ଼ ବିସ୍ତୃତ ଭାବରେ ଗୋଟିଏ ତାରକୁ ବିଛାଯାଇଛି ଥାନା ମଧ୍ୟରେ ଏଇ ଗୋଟିଏ ଜାଗାରେ ନୁହେଁ ବିଭିନ୍ନ ସ୍ଥାନରେ ଆଗପଟ କଥା କୁହାଯାଉ ଥାନା ଫ୍ରଣ୍ଟ କଥା କୁହାଯାଉ ଥାନାର ବ୍ୟାକ୍ସାଇଡ଼ କଥା କୁହାଯାଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଇ ଯେଉଁ CCTV ଯାହା କ୍ୟାମେରା ଲାଗିବାର ବନ୍ଦୋବସ୍ତ କରାଯାଉଛି ଏଇ ଯେଉଁ CCTV ଆପଣ ଦେଖୁଛନ୍ତି ଏଇ ଯେଉଁ ତାର ଗୁଡ଼ିକ ରହିଛି ସବୁଗୁଡ଼ିକୁ ଖଞ୍ଜା ଯିବା ପାଇଁ ବର୍ତ୍ତମାନ କାମ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି। ଏବଂ ଥାନାର ପ୍ରତି ପାର୍ଶ୍ୱରେ ଯେହେତୁ ଗୋଟିଏ ତିନି ମହଲା ବିଶିଷ୍ଟ ଗୋଟିଏ ଥାନା ରହିଛି ଏଥିରେ ବିଭିନ୍ନ ସ୍ଥାନରେ ଗର୍ତ୍ତ କରାଯାଇଛି ଏବଂ ତାର ଆଜି ସକାଳ ସମୟରୁ ହିଁ ଆରମ୍ଭ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ସେଦିନ CCTV ଥାଆନ୍ତା ବା ଏଇ କାମ ପୂର୍ବରୁ ଆରମ୍ଭ କରାଯାଇଥାନ୍ତା ହୁଏତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କମିଶନରେଟ୍ ପୋଲିସ ଉପରକୁ ଲୋକମାନେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଦୋଷ ଲଦି ଦେଉଛନ୍ତି ତାହା ବୋଧହୁଏ ହୋଇନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯେତେବେଳେ CCTVର ଏବଂ ଗୋଟିଏ ଆଦର୍ଶ ଥାନାରେ ଗୋଟିଏ CCTV ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ କେମିତି ନାହିଁ ତାକୁ ନେଇ ବିଭିନ୍ନ ସମୟରେ ଯେତେବେଳେ ପ୍ରଶ୍ନ ସାଧାରଣ ଜନତା ଉଠାଉଛନ୍ତି ଠିକ୍ ସେତିକିବେଳେ ତତ୍ପରତା ଦେଖାଇଛି ଭରତପୁର ଥାନା ପୋଲିସ। ଏବଂ ଆପଣଙ୍କୁ ଦେଖେଇବି ଏଇ ଜାଗାରେ ହିଁ କାମ ବର୍ତ୍ତମାନ ସୁଦ୍ଧା ଯାହା ବଳକା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ କରାଯିବ। ସମ୍ପୂର୍ଣ୍ଣ କରାଯିବା ପରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ବାତାବରଣ ଏଇ ଜାଗାରେ ମଧ୍ୟ ସେଦିନ ବିବାଦ ହୋଇଥିଲା ଏବଂ ଯେଉଁ ଯୁବତୀ ରହିଛନ୍ତି ସେ ଏଠି ରହୁଥିବାର କିଛି ଭିଜୁଆଲ ମଧ୍ୟ ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆଗରୁ ଏଇ ତତ୍ପରତା ପ୍ରକାଶ ପାଇଥାନ୍ତା ହୁଏତ କମିଶନରେଟ୍ ପୋଲିସ ଯାହା ବର୍ତ୍ତମାନ ନିନ୍ଦା ମୁଣ୍ଡାଇଛି ହୁଏତ ଏବେ ସେହି ପରିସ୍ଥିତି ନଥାନ୍ତା। କମିଶନରେଟ୍ ପୋଲିସ ଯେତେବେଳେ ନିଜକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରୁଛି ବାରମ୍ବାର ସେମାନେ ଏକତ୍ରିତ ହେଉଛନ୍ତି ବାରମ୍ବାର ନିଜ ସପକ୍ଷରେ ମଧ୍ୟ ମତ ରଖୁଛନ୍ତି କିନ୍ତୁ ଯଦି CCTV ଫୁଟେଜ୍ ଥାଆନ୍ତା ଯେଉଁ ନିରପେକ୍ଷତା ଏବଂ ସ୍ୱଚ୍ଛତାର କଥା କୁହାଯାଉଛି ତାହା ବାସ୍ତବିକ ପ୍ରମାଣ ମଧ୍ୟ ହୋଇସାରିଥାନ୍ତା ଏବଂ ଯେଉଁ ନିନ୍ଦା ବର୍ତ୍ତମାନ ସୁଦ୍ଧା ମୁଣ୍ଡେଇଛି କମିଶନରେଟ୍ ପୋଲିସ ତାହା ହୁଏତ ହୋଇନଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ ଧରିତ୍ରୀ ଲାଇଭ।